ଜୟ ସୀତାରାମ। ଏଇ ଦୁବ ଘାସଟା ମୁଁ ଆଣିଛି 60 କେରା। ମୁଁ ସକାଳୁ ଖାଇସାରିଲିଣି ଏବଂ ପ୍ରଭୁଙ୍କୁ ଆଜି ଦେବି। ଏଇଟା ମେଡ଼ିସିନ। ଇଏ ମେଡ଼ିସିନ କି ଦୁବ ଘାସକୁ ଯେତେବେଳେ କୁକୁରର ଇନଡାଇଜେସନ୍ ହେଇଥାଏ, କୁକୁର ଖାଇଥାଏ, ବିଲେଇ ବି ଖାଇଥିବେ ଆଉ ସିଂହ ବି ଖାଇଛି। ତେଣୁ ବର୍ତ୍ତମାନ ଏଇ ଦୁବ ଘାସରେ ବହୁ ଉପକାରିତା ଅଛି। ଆମ ପାଖରେ ପଇସା ଅଛି ବୋଲି ଆମେ ମାର୍କେଟକୁ ଯାଇ ଖାଇପାରୁଛୁ, କିନ୍ତୁ ଆମେ ତ ବାବାଜୀ ଲୋକ, ଜାଣିନୁ। ତେଣୁ ପଇସା କେଉଁଠୁ ପାଇବା? ତେଣୁକରି ଦୁବ ଘାସ ଉପରେ ଡିପେଣ୍ଡାଣ୍ଟ କରୁଛୁ। ଗ୍ୟାସ୍, ଏସିଡିଟି, ବଦହଜମି, ବ୍ଲଡ ସାର୍କୁଲେସନ, କିଡନୀ, ହାର୍ଟ ସମସ୍ତ ପାଇଁ, ଶିରଘୂର୍ଣ୍ଣନ ସମସ୍ତ ପାଇଁ ଏ ଦୁବରେ ବହୁ ଔଷଧୀୟ ଗୁଣ ଅଛି। ଏଇଟା ରକ୍ତ ପରିଶୋଧକ, ତେଣୁ ସବୁ ପ୍ରକାର ହୁଏ। ରକ୍ତ ପିତ୍ତ, ତାକୁ ମଧ୍ୟ ମାନେ ପରିମାର୍ଜିତ କରେ ବା ତାକୁ କ୍ୟୁର କରେ। ତେଣୁ ଏଇଟାକୁ ଯେଉଁମାନେ ଦେଖିବେ, ଯାହା ପ୍ରକାର ଯେତେ ପ୍ରକାର ହାର୍ଡ ଖାଦ୍ୟ ଖାଇଥାନ୍ତୁ, ଚିକେନ ଖାଇଥାନ୍ତୁ, ମଟନ ଖାଇଥାନ୍ତୁ, ପନିର ଖାଇଥାନ୍ତୁ, ପୋଟଳ ରସା ଖାଇଥାନ୍ତୁ ବା ବେସନ ତରକାରୀ ଖାଇଥାନ୍ତୁ, ଯାହା ଖାଇଥାନ୍ତୁ, ସବୁକୁ ଏଇ ଦୁବ ଘାସ ହଜମ କରିଦେବ। ଆଉ ମୁଁ ଖାଇକି ପରୀକ୍ଷା କରିକି କହୁଛି ଏବଂ ଶାସ୍ତ୍ରରେ ବହିରେ ଲେଖାଯାଇଛି। ତାକୁ ପରୀକ୍ଷା କରି କଲା ପରେ ମୁଁ ଭିଡ଼ିଓ ମାଧ୍ୟମରେ ଅନ୍ୟମାନଙ୍କୁ ବତଉଛି। ଯାହାର ଏସିଡିଟି, ରକ୍ତପିତ୍ତ ଦୋଷ ରହୁଛି, ଏସିଡିଟି ରହୁଛି, ଗ୍ୟାସ୍ ରହୁଛି ଆଉ ଛାତି ଡକା ରହୁଛି, ଏଠି ତଣ୍ଟିରେ ଜଳାପୋଡ଼ା ହେଉଛି, ଏ ଜାଗାରେ ଜଳାପୋଡ଼ା ହେଉଛି, ପେଟ ଜଳାପୋଡ଼ା ହେଉଛି, ତାହେଲେ ଏଇ ପ୍ରକାର ଏଇ ଦୁବ ଘାସକୁ 60 କେରା ଆଣିବେ। ଏଇଭଳିଆ 60 ପିସ୍ ଆଣିବେ। ଆକୁ ଏମିତି ଆଣିବେ, ଧୋଇ ନେବେ। ଧୋଇ ନେଇକି ଆପଣ ବାଟିକି ଖାଇପାରିବେ, ନହେଲେ ଏମିତି ହାତରେ ଆକୁ ଚକୁଡ଼ି ଦେବେ। ଏଇଭଳି ଚକୁଡ଼ି ଦେଇକି ଆକୁ କଲା ପରେ ଆର ଇଏ ଗୁଡ଼ିକ କ'ଣ ନା, ଆର ଯେଉଁ ଦାଢ଼ ଅଂଶ ଥାଏ, ସେଗୁଡ଼ା ସବୁ କଟିଯିବ। କଟିଗଲା ପରେ ଆଉ ଆକୁ ଖାଇନେବେ। ଖାଇଲା ପରେ ଦେଖିବେ ଦେହ କେମିତି ରହୁଛି। ଏ ମେଡ଼ିସିନଟା ମୁଁ ଏମିତି ପ୍ରଭୁଙ୍କୁ ଦଉଛି। ପ୍ରଭୁ ଚୋବେଇ ଅଳ୍ପ ଅଳ୍ପ ଖାଇବେ, ଅଳ୍ପ ଟିକେ ଚୋବେଇ ଦେବେ, ପୁଣି ଖାଇବେ। ଆଉ ଖାଇଲା ପରେ ଆପଣ ରିଏଲାଇଜ କରିବେ ଦେହଟା କେମିତି ଲାଗୁଛି। ଆଉ ଯେଉଁମାନେ ବିଶ୍ୱାସ ହଉନି, ୟୁଟ୍ୟୁବରେ ସର୍ଚ୍ଚ ମାରିବେ, ବାଘ ଘାସ ଖାଉଛି କି ନାହିଁ, ସିଂହ ଘାସ ଖାଉଛି କି ନାହିଁ, ବିଲେଇ ଘାସ ଖାଉଛି କି ନାହିଁ, କୁକୁର ଘାସ ଖାଉଛି କି ନାହିଁ, ୟୁଟ୍ୟୁବରେ ସର୍ଚ୍ଚ କରିକି ମାରିଲା ପରେ ମୋ କଥାକୁ ବିଶ୍ୱାସ କରିବେ। ଏବଂ ଏ ବହିରେ ଲେଖା ହେଇଛି, ବହିରେ ଲେଖା ହେଇଛି। ଜଣେ ବହି ଦେଖି ସାରିଲା ପରେ ବା ଯେଉଁମାନଙ୍କ ପାଖରେ ବହି ନାହିଁ, ମାନେ ଜାଣିନାହାନ୍ତି, ଗୋଟେ ବହି କହୁଛି ଭାରତରେ ଆରୋଗ୍ୟକାରୀ ବୃକ୍ଷଲତା, ଡକ୍ଟର ରଘୁନାଥ ରାଉତ, ତାଙ୍କର ଲେଖାଟା ବହିଟା ଆଣିବେ, ପଢ଼ିବେ। ଏବଂ ଆଉ କିଛି ଯଦି ତାର ଡାଉଟ୍ ଥିବ, ରାମଦେବ ବାବାକୁ ପଚାରିବେ, ଆଚାର୍ଯ୍ୟ ବାଳକୃଷ୍ଣଙ୍କୁ ପଚାରିବେ। ଇଏ ବିଷୟରେ ଆହୁରି ମୋ ଠାରୁ ବେଶୀ ମନ୍ତବ୍ୟ ଦେଇପାରିବେ, ଆହୁରି ସବିଶେଷ ତଥ୍ୟ ପ୍ରଦାନ କରିପାରିବେ। ଯେଉଁମାନେ ଜାଣିନାହାନ୍ତି, ଆମର ଜ୍ଞାନର ବାହାରେ, ତେଣୁ ସେମାନେ ଏ କଥାକୁ ବିଶ୍ୱାସ କରି ନ ପାରନ୍ତି। ତେଣୁ ମୁଁ ପ୍ରାକ୍ଟିକାଲ କହୁଛି, କରୁଛି ଏବଂ ଅନ୍ୟମାନଙ୍କୁ ବତଉଛି। ତେଣୁ କଲ୍ୟାଣ ପାଳନ କଲେ ମଙ୍ଗଳ ହେବ। ଜୟ ସୀତାରାମ।